ପିଲେମାନେ ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ପାଠ ରୁକାରାନ୍ତ ପୁଲିଙ୍ଗ ପଢ଼ିବାକୁ ଯାଉଛେ। ଏଥିରେ ଆମେ ପଢ଼ିବା ପିତା, ଯାହାର ଅର୍ଥ ବାପା ବା ଜନ୍ମଦାତା, ଦାତା ଯିଏ ଦିଏ, ଯିଏ ଦାନ କରେ ବା ଦାନକର୍ତ୍ତା, ଭ୍ରାତା ଭାଇ, ଭୋକ୍ତା ଯିଏ ଖାଏ, ଜାମାତା ଜ୍ୱାଇଁ, ବକ୍ତା ପ୍ରଭାଷକ ବା ଯିଏ କୁହେ, ସବିତା ସୂର୍ଯ୍ୟ, ଶ୍ରୋତା ଯିଏ ଶୁଣେ, ହୋତା ଯିଏ ହୋମ କରେ, ଦ୍ରଷ୍ଟା ଯିଏ ଦେଖେ, ଅଭିନେତା ଅଭିନୟକାରୀ ବା ଯିଏ ଅଭିନୟ କରେ, କ୍ରେତା ଯିଏ କିଣେ, ବିକ୍ରେତା ଯିଏ ବିକେ ବା ବିକାଳୀ, ବକ୍ତା ଯିଏ ବୁଣେ, ବିଜେତା ବିଜୟୀ ବା ଯିଏ ବିଜୟ ଲାଭ କରିଛି। ଏଇଭଳି ଭାବରେ ପଢ଼ି ଆମେ ମନେ ରଖିବାକୁ ହେବ। ଥ୍ୟାଙ୍କ ୟୁ।